ଆନନ୍ଦପୁରଠାରେ ରୁଙ୍ଗଟା କମ୍ପାନୀର କାରଖାନା ହେବା ନେଇ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତର ପଛପଟେ ଥିବା ପଡ଼ିଆରେ ସରକାରଙ୍କ ତରଫରୁ ଗ୍ରାମସଭା କରାଯାଇଥିଲା। ଏଥିରେ ଆନନ୍ଦପୁର, କଣ୍ଟାବଣି, ଦୁବୁଲାବେଡ଼ା, ଦାଣ୍ଡବସ, ପୁରୁଣାପାଣି ତଥା ବିଭିନ୍ନ ଗାଁର ଆଦିବାସୀମାନେ ଯୋଗ ଦେଇଥିଲେ। ଏହି ସଭାରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ବିଡ଼ିଓ ତହସିଲଦାର, ସରପଞ୍ଚ, ଉପଖଣ୍ଡ ଥାନା ଅଧିକାରୀ ଓ ରାଇରଙ୍ଗପୁର ଟାଉନ ଥାନାର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭା ଆରମ୍ଭ ହେବା କ୍ଷଣି ଏଠାରେ ଉପସ୍ଥିତ କେତେଟା ରୁଙ୍ଗଟା କମ୍ପାନୀ ବିରୋଧୀ ଅସାମାଜିକ ଲୋକ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ସେମାନେ ହେଲେ ମାନୁ କିସ୍କୁ, ପିତା ସିନ୍ଧ କିସ୍କୁ, କାହ୍ନୁ ହାସଦା, ପିତା ପିଥି ହାସଦା, ରୂପାଇ ମୁର୍ମୁ, ପିତା ବାପମାତା ମୁର୍ମୁ, ଆରସ ମୁର୍ମୁ, ପିତା ମାଧୁ ମୁର୍ମୁ, ସୁନିତା ହାସଦା, ସ୍ୱାମୀ ସୁଶୀଲ ହାସଦା, ପାର କିସ୍କୁ, ସ୍ୱାମୀ ଶଙ୍କର କିସ୍କୁ, ମାଡ଼ ମୁର୍ମୁ, ସ୍ୱାମୀ ମାତ୍ର ମୁର୍ମୁ, ଆରସ ମୁର୍ମୁ, ସ୍ୱାମୀ ସିଦ୍ଧିଲାଲ ମୁର୍ମୁ, ମାନୁ କିସ୍କୁ, ପିତା ସିଦ୍ଧ କିସ୍କୁ ଏବଂ ଅନ୍ୟମାନେ। ଏମାନେ ସଭାର ଉଦ୍ଦେଶ୍ୟମୂଳକ ଭାବେ ଆସି ହଠାତ୍ ପାଟିତୁଣ୍ଡ କରିବା ସହିତ ଉପସ୍ଥିତ ଥିବା ପଞ୍ଚାୟତ ଲୋକମାନଙ୍କୁ ଟେକାପଥର ଫିଙ୍ଗିଥିଲେ। ଏହି ସମୟରେ ଆନନ୍ଦପୁର ଗାଁର ସାଲଗି ହେମ୍ରମ, ରାଓଦେ ହେମ୍ରମ, ରିଆସ ବାସ୍କେ, କିଶନ ହେମ୍ରମ ଏବଂ କଣ୍ଟାବଣି ଗାଁର ରାମେଶ୍ୱର ମହାନ୍ତଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଇଥିଲା। ଏହାଫଳରେ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଲୋକମାନଙ୍କୁ ଅକ୍ତିଆର କରିଥିଲେ। ପରେ ସରକାରଙ୍କ ତରଫରୁ ଗ୍ରାମସଭାକୁ ସ୍ଥଗିତ କରାଯାଇଥିବା ସୂଚନା ମିଳିଛି। ଫଳସ୍ୱରୂପ କିଛି ଲୋକେ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେମାନେ ପୁଣି ଜୋର ଦେଇ କହିଥିଲେ ଆନନ୍ଦପୁରରେ ରୁଙ୍ଗଟା କମ୍ପାନୀ ଦ୍ୱାରା କାରଖାନା ହେଉ, ଯାହାଫଳରେ ଆମ ଗାଁର ପୁଅ ଝିଅମାନେ ରୋଜଗାର ପାଇବେ, ସେମାନଙ୍କୁ ଦାଦନ ଶ୍ରମିକ ଭାବେ ବାହାରକୁ ଯିବାକୁ ପଡ଼ିବ ନାହିଁ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।